ତ ଦେଖିପାରୁଛନ୍ତି ଏଠି ହେଉଛି ଆମର ଚାରା ପଡ଼ିଛି ଗଛ ସବୁ ପ୍ରକାର ଗଛ ଦେଖିପାରୁଛନ୍ତି। ଏଟା ହେଉଛି ପିଜୁଳି ଗଛ ଚାରା ପଡ଼ିଛି। ଏଠୁ ପୁରା ଲାଗିଛି ମିନିମମ୍ 4000 ପାଖାପାଖି ଚାରା ଅଛି। ଏଟା ବି ପିଜୁଳି ଗଛ। ଇଏ ଗୋଟେ ଲାଇନ୍ ସିଆଡ଼େ ପୁରା ବି ଦେଖୁଛନ୍ତି ପିଜୁଳି ପତ୍ର ପିଜୁଳି ଗଛ ଦେଖ। ତାପରେ ଆସିଲା ଇଏ ହେଉଛି ଦେବଦାରୁ ଗଛ ପୁରା ଚାରା ପଡ଼ିଛି ସେଇଟା ସେତିକି ଜାଗା। ତାପରେ ତା ଆଗକୁ ଅଛି ଏଇଟା ହେଉଛି ଆମର ମେହେନ୍ଦି ଗଛ। ତାପରେ ଏଠି ଇଆଡ଼େ ବି ପିଜୁଳି ଅଛି। ଏଇଟା ପିଜୁଳି। ଆଉ ଏଇଟା ଦେଖୁଛନ୍ତି କୃଷ୍ଣଚୂଡ଼ା ଗଛ। ଆଉ ଇଏ ହେଉଛି କରଞ୍ଜ ଗଛ ପୁରା ଚାରା ପଡ଼ିଛି।